ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବହୁତ ପରିମାଣରେ ହ୍ରାସ ପାଇଛି। ଆଜି ଆମ ସମ୍ମୁଖରେ ତିନି ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ୱ୍ୟତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୋଲିସ ଏବଂ BSF ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ, ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ। ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହୋଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଡେଭଲପମେଣ୍ଟାଲ କାମ ଚାଲିଛି ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ମାଲକାନଗିରିରେ ଯେଉଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇଛି ପୋଲିସ ଏବଂ BSF ଦ୍ୱାରା, ତାଦ୍ୱାରା ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଏତଦ୍ୱ୍ୟତ ଆମେ ମାଓବାଦୀମାନଙ୍କୁ ପୁଣି ରିକ୍ୱେଷ୍ଟ କରିବୁ, ସେମାନେ ହିଂସା ଛାଡ଼ନ୍ତୁ ଏବଂ ଆତ୍ମସମର୍ପଣ କରି ସରକାରଙ୍କର ଆମର ଯେଉଁ ଯୋଜନା ରହିଛି ସେଥିରେ ସାମିଲ ହୁଅନ୍ତୁ। ସେଇଟା ଆମର ଯେଉଁ ଗୁଡ଼ାଏ ସିଜର୍ କରାଯାଇଛି ସେଇଟା ଆମର ତୁଳସୀ ଏରିଆରୁ ମେନଲି ସିଜ୍ ହୋଇଛି ଏବଂ ଯେଉଁ ତିନି ଜଣ ଆମର ସମର୍ପଣ ଆତ୍ମସମର୍ପଣ କରିଛନ୍ତି ସେମାନେ ମଧ୍ୟ ବହୁତ କ୍ଲୁ ଦେଇଛନ୍ତି। ତାଙ୍କଠୁ ହେଇନି, ସେମାନେ କ୍ଲୁ ଦେଇଛନ୍ତି। ତାଙ୍କର ଡମ୍ପ ଥିଲା ଯେଉଁ ମାଓବାଦୀମାନଙ୍କର ବିଭିନ୍ନ ଜାଗାରେ, ଏବେ ଯେହେତୁ ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଘଟିଛି ଲୋକମାନେ ଭଲେଣ୍ଟାରିଲି ଏବେ ଖବର ଦେବାକୁ ଆରମ୍ଭ କରିଛନ୍ତି, ଯେଉଁଟା ବହୁତ ଭଲ ଜିନିଷ ଆମ ପାଇଁ।